ଦେଖନ୍ତୁ ବର୍ତ୍ତମାନ ଆମେ ମଣ୍ଟୁ ମୋ ଭାଇର ବାହାଘରରେ ପହଞ୍ଚିଲୁ। ଆଉ ଏଇଟା ବାପା ସବୁ ବସିଛନ୍ତି। ଆଉ ଡେକୋରେସନ୍ କେତେ ବଢ଼ିଆ ହେଇଛି। ଆଉ ଏଇଟା ମା ବହୁତ ବଢ଼ିଆ ହେଇଛି ବାହାଘର। ହଁ ଟିକେ ଓପନିଂରେ ଆମର ପକୋଡ଼ା ଖାଇବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ପକୋଡ଼ା ନା କ'ଣ ତୁ ଖାଉଛୁ? ହଉ ଟିକେ ଖାଇଦେବା। ବଢ଼ିଆ ହେଇଛି। ତାପରେ ଆମେ ତ ବହୁତ ପ୍ରକାର ଆଇଟମ୍ ମଣ୍ଟୁ ଘର ହେଇଛି। ମାଛ, ପନିର, ଛତୁ, ତା ସହିତ ଚିକେନ୍। ମୁଁ କହିଲି ନା ଏସବୁ ଖାଇହେବନି, ଆଉ ଗୋଟେ ବାହାଘର ଯାଇଥିଲୁ ନା, ତେଣୁ ଚିକେନ୍ ମୁଢ଼ି ଟିକେ ଖାଇଦେବା। ଟିକେ ଚିକେନ୍ ମୁଢ଼ି ଖାଇଦେବା। ଆଉ ପନିର ବି ଖାଉଛୁ ଯିବୁ ତ ନା। ଆଉ ଚିକେନ୍ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଚିକେନ୍ ଟିକେ ଖାଇଦେବା ନା କ'ଣ ମଣ୍ଟୁ? ହଉ ଦେଖନ୍ତୁ ମଣ୍ଟୁ ଭାଇର ମ୍ୟାରେଜକୁ ଆସିଥିଲୁ। ଆଉ ତା'ର ନୂଆ ଘର ଗୋଟେ କରିଛି, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ସିଲିଂ ବହୁତ ବଢ଼ିଆ ହେଇଛି, ସିଲିଂର କଲର୍। ତାପରେ ବଢ଼ିଆ ସବୁ ରୁମ୍ ଅଛି ଏପଟେ। ଆହୁରି ଏପଟେ ଦେଖନ୍ତୁ ଏଟା ପଟିକଟା ବଢ଼ିଆ ହେଇଛି। ଆଡ଼େ ଗୋଟେ ରୁମ୍ ଅଛି, ଟୋଟାଲ୍ 4-5ଟା ରୁମ୍ ହେଇଛି, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଏପଟେ ଗୋଟେ ବଡ଼ ରୁମ୍ ହେଇଛି। ଆଉ